ଦେଖ କେନ୍ତା ଅଛ ତ ଦେଖ ଆମେ ଏ ଗରା ଫଟୋଉଛୁ ଦେଖ ଇ ଦେ ମହଲ ଏ ଦେଖ ଏ ଇଟାକେ ଆମେ କାଣା କରସୁ ଦେଖ୍ବ ଏ ଫଟାମୁ ଇଟାକେ ଆଉ କାଣା କରମୁ ଦେଖ୍ବ ତ ଆମର ବ୍ଲଗ୍ଟି ତୁମେ କଣ୍ଟିନ୍ୟୁ ତ ଆମେ ତମକୁ ଦେଖଉଛୁ ତ ଇ ଦେଖ ଇ ଦେ ଗରା ଇ ଦେ ଏନ୍ତା ଫଟୋଉଛୁ ଆମେ ଏ ସାକ୍ଷୀ ଦେଖ ଆମ ଖୋଉଛେ ଏ ଦେ ଆମ ଖୋଉଛେ ଏ ଫଲ ଆର୍ ସେ ଫଲ ଝଲା ବନଉଛନ୍ ଦେଖ ଏ ଦେ ଏଇ ଫଲ ଦେଖ ଏ ଦେ ଦେଖ ଏ ଦେ ଟିକେ ମତଲ ଫଟେଇଛୁ ଆଉ ଟିକେ ମତଲ ଫଟାମୁ ଏ ଦେଖ ଜାମ ଆଣିଛନ୍ ଏ ଦେଖ ଏ ଦେ ଇଟା ଆଉ ସେ ଫଲ ଦେଖ ଖେଲୁଛନ୍ ଏ ଦେ ଦେଖ କେନ୍ତା କରୁଛନ୍ ଯେ ଝଲା ବନେଇଛନ୍ ଆର୍ ଖେଲୁଛନ୍ ଏ ଫଲରେ ଆର୍ ଇ ଫଲ ଏ ଏତ୍କି ଗରା କାମକୁ ଫଟାବାର ଅଛି ଏବେ ତ ଦେଖସୁ ଆମେ ଫଟେଇ ପାରମୁ କି ନା ପାରୁ ଯେ ଦେଖ ଟିକେ ମତଲ ଫଟେଇଛୁ ଆଉ ଦେଖସୁ କେତେ ଫଟେଇ ପାରମୁ ଯେ ସେ ଫଲ ସାକ୍ଷୀ ମାନେ ଦେଖ କାଣା କରୁଛନ୍ ଖେଲୁଛନ୍ ଏ ଦେ ଲଗଭଗ ଦୁଇ ତିନ ବଜୁଛେ ହେତ୍କି ଖରାତେ ଆମେ କବାର କରୁଛୁ ଏ ଦେ ଆର୍ ପଲେ ଗହଦୁଛ ଧୂମଲ ସୁ ଗହଦୁଛେ ଆଉ ସେ ଫଲ ଦେଖ ପୁଆଲ ୱାଲ ଆଣିଛୁ ଦେହ ବାହ ଫଲ ଦେମୁ କି ସବ୍ଜି ଉବ୍ଜି ଲଗାଉଛୁ ତା ଫଲ ଆର୍ ଏ ଫଲ ଦେଖ ଆମ ଗଛ ଦେଖ ଆମ ଗୋଟେ ଯୋଡ଼େ ଆମ ଅଛେ ଆମକେ ପକାମୁ କେତେବେଳେ ନା ଟୁଲବାର ଏବେ ସାକ୍ଷୀ ମାନେ ଝଲା ବନେ ବନେ ଖେଲୁଛନ୍ ଆର୍ ଏ ଫଲ ଆମର କବାଡ଼ ଚଲୁଛେ ଏ ଦେ ଦେଖ ଏ ଦେ ଏ ଦେ ତ ଦେଖ ଭିତରେ ଭିତରେ କାଣା ନିକଲସି ଯେ ଦେଖ ତ ଏ ଇଟା କାଣା ଦେଖ ଯେ ଏଇଟା ଇଟା ମତଲ ଫଟେ ଫଟେ ଆମେ ମତଲ ତେଲ ନିକାଲସୁ ୟା ଫିର ବେଞ୍ଚମୁ ୟା ଫିର ତେଲ ନିକାଲମୁ ଏଠି ଏ ଦେଖ ବିକଟ ଗହଦୁଛେ ହୋ ଅଭି ଦୁଇ ତିନି ବଜୁଛେ ଶୁଇବାର ଟାଇମ୍ ଲେକିନ୍ ଆମେ ନା ଶୁଏ ଆମେ କବାର କରୁଛୁ ଟିକେ ମତେ ଦେଖସୁ କବାର କରମୁ ତାର ପାଖ ଶୁଇମୁ ଦେଖ ସାକ୍ଷୀ ନିକେ ଟିକେ ଯିମୁ ଏ ଦେଖ ସାକ୍ଷୀ ଆମ ଖୋଉଛେ ଦେଖ ତ ଏ ଆମ ଖୋଉଛେ ଏ ସାକ୍ଷୀ ଏ ଝଲା ମାନେ ଦେଖ ତ ଏ କେନ୍ତା ଝଲା ଅଛେ ଯେ ଆର୍ ଇ ଫଲ ଦେଖ ଇ ଫଲ ଆମେ ଓଟ ବାହାଚିଛେ କି ଆମେ ଫଟେଇ ସକମୁ କି ନା ସକୁଛେ ଆଜି ତ ଏ ଦେଖ ଏତ୍କି ଫଟେଇଛୁ ଏ ଦେଖ ଏତ୍କି ଆର୍ ବାହାଚିଛେ ଏ ଦେଖ ଏତ୍କିଟା ନେଇଛୁ ଏତ୍କିଟା ବାହାଚିଛେ ଏ ପୁରା ତ ହେତ୍କି କରବାର ଅଛେ ତ ଆମର ଭିଡ଼ିଓ ବହୁତ ଲମ୍ବା ହେଇଯିବ ହଁ ତ ଟିକେ ତମକୁ ଦେଖାସ କେନ୍ କେନ୍ କରବାର ଅଛେ ଏ ଦେଖ ଏ ଫଲ ସାକ୍ଷୀ ମାନେ ଖେଲୁଛନ୍ ଦେଖ ତ ଆମର ବ୍ଲଗ୍ ଥି ବସ୍ ଏତ୍କି ହଉ ତ ନେକ୍ସଟ ବ୍ଲଗ୍ ଫେର ମିଲ୍ମା ତ ବାଏ ବାଏ।